ସୁପ୍ରଭାତ ପିଲାମାନେ, ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆରେ କାର୍ଯ୍ୟପତ୍ରିକା 13କୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ମୁଁ ଡକ୍ଟର ଅମରେଶ ପଟ୍ଟନାୟକ ଫ୍ରମ୍ ଅମରେଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ। ତ ପିଲାମାନେ, କାର୍ଯ୍ୟପତ୍ରିକା 13 ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଏଇ ଚ୍ୟାନେଲରେ କ୍ଲାସ୍ 2ରୁ ପ୍ଲସ୍ 2 ପର୍ଯ୍ୟନ୍ତ ତୁମକୁ ବିଭିନ୍ନ ପ୍ରକାର ପାଠ ଶିକ୍ଷଣ ସାମଗ୍ରୀ ସବୁ ମିଳିବ। ତେଣୁ ଯଦି ଏହାକୁ ପାଇବା ପାଇଁ ଚାହୁଁଛନ୍ତି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୂତନ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ପିଲାମାନେ, କାର୍ଯ୍ୟପତ୍ରିକା 13କୁ ଆରମ୍ଭ କରିବା। ଆଜି ଶ୍ରୁତଲିଖନ ଲେଖ। ଶିକ୍ଷକ କାର୍ଯ୍ୟପତ୍ରିକା ବାହାରେ ଥିବା ବାକ୍ୟଗୁଡ଼ିକୁ ଶ୍ରୁତଲିଖନ ରୂପେ ଡାକିବେ। ବାହାରରେ ଯାହା ଥିଲା ଶିକ୍ଷକ ତାକୁ ଡାକିବେ, ସେଇଟା ତୁମେ ଲେଖିବ। ଓକେ, ଏଠି ଆମର ଟିକେ ରାଇଟିଂ ପ୍ରାକ୍ଟିସ୍ ବର୍ତ୍ତମାନ ହେବ। କିଭଳି ଲେଖିବା ନା, ତୁମକୁ ଡାକିବେ ଯାହା ସାର୍, ଶିକ୍ଷକ ଡାକିବେ ଆଉ ତୁମେ ଲେଖିବ। ଘର ଛାତରୁ ପାଣି ଗଳୁଅଛି, ମମତା ଘରୁ ଆସୁଅଛି, ଦୀପାବଳିରେ ବହୁତ ମିଠା ଖାଉ, ମଧୁ ଭାଲୁ ନାଚ ଦେଖୁଥିଲା, ସୀତା ରାଜରାଣୀର କାହାଣୀ କହୁଅଛି, ଆକାଶ ଛାତ ଉପରେ ବସି ଫଳରସ ପିଉଅଛି, ଆଜି ସକାଳେ ମୀରା ମୋତେ ଗପ ଶୁଣାଉଥିଲା। ଗପ ଶୁଣି ପିଲାମାନେ ଖୁସି ହେଲେ, ମୁଁ ଆଜି ବହିରୁ କବିତା ଶୁଣାଉଥିଲି, ହାତୀ ଝରଣାର ପାଣି ପିଉଥିଲା, କୃଷକ ଜମିରେ ହଳ କରୁଅଛି, ସୀତା ଆଜି କବିତା ପାଠ କରୁଅଛି, ବାଳକ ଡେଇଁ ଡେଇଁ ନାଚୁଅଛି, ଆଉ ଗୀତା ଛାତ ଉପରେ ଫଳ ଖାଉଅଛି। ଏହିସବୁ ଶିକ୍ଷକ ଡାକିବେ ଆଉ ଶ୍ରୁତଲିଖନ ହିସାବରେ ତୁମେ ଲେଖିବ। ଓକେ, ଆଜି ପାଇଁ କାର୍ଯ୍ୟପତ୍ରିକା 13କୁ ଏଇଠି ରଖିବା। ପୁଣି କାର୍ଯ୍ୟପତ୍ରିକା 14ରେ ମିଶିବା। ଧନ୍ୟବାଦ ପିଲାମାନେ।